ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, କଡ଼େଇରେ ଟିକେ ଟକର ମକର ହେଇକି ଫୁଟୁଛି ଜିନିଷଟି। ଆପଣଙ୍କୁ କଳା କଳା ହେଇକି ଜିନିଷଟି ଫୁଟୁଛି ଦେଖୁଛି। ଇଏ ହେଉଛି ଆଜ୍ଞା ପସାରୁଣୀ ପତ୍ରର ସୁପ୍ କହିପାରନ୍ତି। ପସାରୁଣୀ ପତ୍ର ଗୋଟେ ଔଷଧୀୟ ପତ୍ର। ବହୁତ ଔଷଧୀୟ ଗୁଣ ଏଥିରେ ଅଛି। ଆପଣଙ୍କର ଥଣ୍ଡା ଖାସକୁ ପୁରା ନିର୍ମୂଳ ଭାବେ ବଡ଼ିରୁ ବାହାର କରିବା ପାଇଁ ପସାରୁଣୀ ପତ୍ରର ସୁପ୍ ବହୁତ ଆବଶ୍ୟକତା ଅଛି। ଆପଣଙ୍କ ପୁଣି ଆଣ୍ଠୁଗଣ୍ଠି ଯଦି ବି ମାନେ ପେନ୍ ହେଉଥାଏ, ପସାରୁଣୀ ପତ୍ର ବି ଆପଣଙ୍କର ସହାୟକ ହେବ। ଆମେ ପିଲାଦିନେ ଆମ ଘରେ ଶିଖିଥିଲୁ। ଆମ ଘରେ ଆମ ବାପା କରୁଥିଲେ। ଆମେ ବି ବର୍ଷ 2 ବର୍ଷକୁ ଥରେ ଏଇଟା ଘରେ ବନାଉ। ପସାରୁଣୀ ପତ୍ର, ପ୍ରଥମେ ପାଣି ଆଣିବେ। ପସାରୁଣୀ ପତ୍ରକୁ ପୁରା ଆପଣଙ୍କର ମଝିରେ ଯେଉଁ ଶିରାକୁ, ପତ୍ର ଗୁଡ଼ାକ କେବଳ ବାହାର କରିଦେବେ। ତାକୁ ବାଟି ଦେବେ। ସେଥିରେ ଆପଣ ମିଶାଇବେ ରସୁଣ ଟିକେ, ଆପଣଙ୍କର ଲଙ୍କା ଟିକେ, ଲଙ୍କା ସହିତ ସୋରିଷ ମିଶେଇକି ପୁରା ବାଟି ଦେବେ। ଲଙ୍କା, ସୋରିଷ, ପସାରୁଣୀ ପତ୍ରକୁ ପୁରା ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରି ତାକୁ ରଖିଦେବେ। ପୁଣି ଯେମିତି ଆପଣ ଫୁଟାଉଛନ୍ତି, ତେଲ ଟିକେ ପକାଇଦେବେ, ପଞ୍ଚ ଫୁଟଣ ଟିକେ ପକାଇଦେବେ। ପୁଣି ଆପଣଙ୍କର ସେଥିରେ ପକାଇଦେବେ, ଅଳ୍ପ ଟିକେ ରସୁଣ ପକାଇଦେବେ, ପିଆଜ ପକାଇଦେବେ, କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଯାହା ପକାଇଲେ ବି ଚଳିବ। ପକାଇ ଦେଇକି ପସାରୁଣୀ ପତ୍ର ଯେଉଁ ବାଟିଦେବେ, ତାକୁ ପକାଇଦେବେ। ପ୍ରାୟ 5-10 ମିନିଟ୍ ଫୁଟିଗଲା ପରେ ଇଏ ହେଇଗଲା ଆପଣଙ୍କର ପସାରୁଣୀ ପତ୍ରର ସୁପ୍। ଆପଣ ୟାକୁ ସୁପ୍କୁ ଯଦି ଏତିକି 2 ସ୍ପୁନ୍ ଖଣ୍ଡେ ଯଦି ବି ଖାଇବେ, ଗୋଟେ କପ୍ ଖାଇବା ପୂର୍ବରୁ, ଆଜି ଲଞ୍ଚ ପୂର୍ବରୁ ଆପଣ ଏଟାକୁ ପ୍ରଥମେ ପିଇଦେବେ, ଓଫ୍, ପୁରା ଆପଣଙ୍କ ଦେହର ଥଣ୍ଡା ଖାସ ସମ୍ପୂର୍ଣ୍ଣ ଭାବେ ନିରାକରଣ ହେବାର ଗ୍ୟାରେଣ୍ଟି ଅଛି। ଆଉ ଆଣ୍ଠୁଗଣ୍ଠି ବାତ ବି ନିରାକରଣ ହେବାର ଗ୍ୟାରେଣ୍ଟି ଅଛି। ପସାରୁଣୀ ପତ୍ରର ସୁପ୍ ପିଅନ୍ତୁ ଆଉ ନିଶ୍ଚୟ ନିଜ ଘରେ ବନାନ୍ତୁ, ଅନ୍ୟମାନଙ୍କୁ ବନାଇବା ପାଇଁ ବି ସହଯୋଗ କରନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ସାଗର କିଚେନ୍ ତରଫରୁ ଆଜି ପାଇଁ ଏତିକି। ଧନ୍ୟବାଦ।